ଗୋଟିଏ ଗାଁରେ ରାହୁଲ ଏବଂ ସମୀର ଦୁଇଜଣ ବହୁତ ଘନିଷ୍ଠ ବନ୍ଧୁ ଥିଲେ। ସେମାନଙ୍କର ବନ୍ଧୁତା ସାରା ଗାଁରେ ପ୍ରସିଦ୍ଧ ଥିଲା। ସେମାନେ କଲେଜରେ ପ୍ରଥମ ଥର ପାଇଁ ମଦପାନ କରିଥିଲେ। ପ୍ରଥମେ କିଛି ନୂଆ କରିବାର କେବଳ ମଜାଦାର ଥିଲା। ସେମାନେ ଭାବୁଥିଲେ ଯେ ଏହା ସେମାନଙ୍କୁ ଭଲ କରିଥାଏ। ଅଭ୍ୟାସକୁ ଗଭୀର କରିବାରୁ ଧୀରେ ଧୀରେ ମଦ ତାଙ୍କ ଜୀବନରେ ଏକ ଅଂଶ ହୋଇଗଲା। କଲେଜ ପରେ କିମ୍ବା ଛୁଟିଦିନ ପରେ ପ୍ରତ୍ୟେକ ସନ୍ଧ୍ୟାରେ ସେମାନେ ଏକାଠି ବସି ମଦପାନ କରୁଥିଲେ। ସେ ଅନୁଭବ କରୁଥିଲେ ଯେ ମଦ ସେମାନଙ୍କର ବନ୍ଧୁତାକୁ ଆହୁରି ଦୃଢ଼ କରିଛି, ସେମାନଙ୍କର କଥାକୁ ଆହୁରି ଗଭୀର କରୁଛି। ସେ ଜାଣି ନଥିଲେ ଯେ ଏହି ଅଭ୍ୟାସ କେତେବେଳେ ତାଙ୍କ ପାଇଁ ଫାଶୀ ପାଲଟି ଯାଇଛି। ରାସ୍ତା ଅଲଗା ହେବାରୁ ଲାଗିଲା। ସମୟ ବିତିବା ସହିତ ସମୟ ଅନୁଭବ କଲେ ଯେ ମଦ ତାଙ୍କ ଜୀବନକୁ ନଷ୍ଟ କରୁଛି। ସେ ତାଙ୍କ ଲକ୍ଷ୍ୟରେ ବିଚଳିତ ହେଉଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଉଥିଲା। ସମୀର ଭାବିଚିନ୍ତି ମଦପାନ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲା। ସେ ରାହୁଲକୁ ବୁଝାଇଲା, ବନ୍ଧୁ, ଏହା ଠିକ୍ ନୁହେଁ, ଆମେ ଏହାକୁ ଛାଡ଼ିଦେବା ଉଚିତ। କିନ୍ତୁ ରାହୁଲ ତାଙ୍କ କଥା ଶୁଣିବାକୁ ରାଜି ନଥିଲା। ସେ ଅନୁଭବ କଲା ଯେ ସମୀର ବଦଳି ଯାଇଛି। ରାହୁଲ ଏକ ଗଭୀରରେ ଫସିଗଲେ। ତାଙ୍କ କାମ, ତାଙ୍କ ପରିବାର ସବୁକିଛି ଭାଙ୍ଗି ପଡ଼ୁଥିଲା। ଭାଙ୍ଗିବା ଦ୍ୱାରା ଗୋଟିଏ ଦିନ ରାହୁଲଙ୍କୁ ତାଙ୍କ ଅବହେଳା ଯୋଗୁଁ ଏକ ବଡ଼ ପ୍ରକଳ୍ପ ହାତଛଡ଼ା କଲେ। ସେହି ରାତିରେ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କୁ ଛାଡ଼ିବାକୁ ଧମକ ଆରମ୍ଭ କରିଦେଲେ। ରାହୁଲଙ୍କର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ସେ ଅନୁଭବ କଲେ ଯେ ସେ ତାଙ୍କ ସମଗ୍ର ଜୀବନ ନଷ୍ଟ କରିଦେଇଛନ୍ତି। ହତାଶରେ ଏହି ସମସ୍ତ ମୁହୂର୍ତ୍ତରେ ତାଙ୍କୁ ତାଙ୍କ ବନ୍ଧୁ ସମୀରଙ୍କ କଥା ମନେ ପଡ଼ିଲା। ସେ ରାତି ଅଧରେ ସମୀରଙ୍କୁ ଡାକିଲେ, ବନ୍ଧୁ, ମୋତେ ତୁମ ସାହାଯ୍ୟ ଦରକାର। ପ୍ରକୃତ ବନ୍ଧୁତା ଶକ୍ତି। ସମୀର ତୁରନ୍ତ ରାହୁଲଙ୍କ ପାଖକୁ ପହଞ୍ଚିଥିଲେ। ସେ ରାହୁଲଙ୍କୁ କୁଣ୍ଢେଇ ପକାଇ କହିଲେ, ମୁଁ ତୁମ ପାଇଁ ଅପେକ୍ଷା କରିଥିଲି ବନ୍ଧୁ। ପ୍ରକୃତ ବନ୍ଧୁତା ଏହା। ସମୀର ରାହୁଲଙ୍କୁ ମଦପାନ ଛାଡ଼ିବାକୁ ଉତ୍ସାହିତ କଲେ। ସେ ବୁଝାଇଲେ ଯେ ଏହା ଏକ ଦୁର୍ବଳତା ନୁହେଁ, ବରଂ ନିଜକୁ ପୁଣି ଥରେ ଖୋଜିବାର ଏକ ସୁଯୋଗ। ଏକାଠି ସେମାନେ ଅଭ୍ୟାସ ସହିତ ଲଢ଼ିବାକୁ ନିଷ୍ପତ୍ତି ନେଲେ। ଏକ ନୂତନ ଆରମ୍ଭ। ସମୀର ରାହୁଲଙ୍କୁ ଡାକ୍ତରଙ୍କ ପାଖକୁ ନେଇଗଲେ ଏବଂ ତାଙ୍କୁ ଯୋଗ ଏବଂ ଧ୍ୟାନ କରିବାକୁ କହିଲେ। ପ୍ରତ୍ୟେକ ସନ୍ଧ୍ୟାରେ ସେମାନେ ଏକାଠି ବୁଲିଲେ ଏବଂ ପୁରୁଣା ଦିନଗୁଡ଼ିକୁ ମନେ ପକାଇ ରାହୁଲଙ୍କ ପାଇଁ ଯାତ୍ରା ସହଜ ନଥିଲା, କିନ୍ତୁ ସମୀରଙ୍କ ଉପସ୍ଥିତିରେ ତାଙ୍କୁ ସାହସ ଦେଲେ। ଧୀରେ ଧୀରେ ରାହୁଲଙ୍କ ସ୍ୱାସ୍ଥ୍ୟର ଉନ୍ନତି ହେଲା।